ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ପୁରୀ ସମୁଦ୍ର କୂଳରେ ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ମୋର ନଜର ପଡ଼ିଥିଲା ସମୁଦ୍ର ଆଡ଼ୁ ଆସୁଥିବା ଗୋଟେ ଛୋଟ ଡଙ୍ଗା ଉପରେ। ପୁରୀ ସମୁଦ୍ରରେ ମାଛ ଧରା ପ୍ରୋସେସଟା ଅନ୍ୟ ଜାଗା ଅପେକ୍ଷା ସମ୍ପୂର୍ଣ୍ଣ ନିଆରା। ତେବେ ଚାଲନ୍ତୁ ଦେଖିବା ମତ୍ସ୍ୟଜୀବୀ ଭାଇମାନେ କେମିତି ଡଙ୍ଗାଟିକୁ ଉପରକୁ ଆଣୁଛନ୍ତି ଆଉ ସମୁଦ୍ର ଭିତରୁ କ'ଣ କ'ଣ ସବୁ ନେଇକି ଆସିଛନ୍ତି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ସମୁଦ୍ରର ଢେଉ ଗୁଡ଼ିକୁ କ୍ରସ୍ କରି ଡଙ୍ଗାଟିକୁ ଉପରକୁ ଆଣିବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି ସେମାନଙ୍କୁ। ତ ଦେଖିବା ଆମେ ଡଙ୍ଗାଟିକୁ ସେମାନେ କିପରି ଉପରକୁ ଆଣୁଛନ୍ତି। ଆଉ ମୋର ଭାରି ଇଣ୍ଟରେଷ୍ଟ ସହିତ ଦେଖିବାର ଅଛି ଡଙ୍ଗାରେ ସେମାନେ କ'ଣ କ'ଣ ସବୁ ନେଇକି ଆସୁଛନ୍ତି ସମୁଦ୍ର ଭିତରୁ। ଚାଲନ୍ତୁ ଦେଖିବା। ତ ଭାଇମାନେ ଏଠି ଦୁଇଟି ବାଉଁଶ ସାହାଯ୍ୟରେ ଡଙ୍ଗାଟିକୁ କାନ୍ଧେଇକି ଉପରକୁ ଆଣିଛନ୍ତି। ତ ଦେଖନ୍ତୁ କେମିତି ସେମାନେ ଉପରକୁ ନେଇକି ଆସୁଛନ୍ତି। ଫାଇନାଲି ଡଙ୍ଗାଟିକୁ ସେମାନେ ଉପରକୁ ନେଇ ଆସିଛନ୍ତି। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସେ ଡଙ୍ଗାରେ ନେଇକି ଆସିଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଏ ଜାଲରେ କେତେ ଗୁଡ଼ିଏ ମାଛ ଲାଗିକି ଅଛି। ଆଉ ଏ ମଉସା ଦୁଇ ଜଣ ମାଛ ଗୁଡ଼ିକୁ ଗୋଟି ଗୋଟି କାଢ଼ି ଡଙ୍ଗା ଉପରେ ରଖିଦେଇଥିଲେ। ଆପଣମାନେ ଦେଖନ୍ତୁ କେତେ ପ୍ରକାରର ଢେର ସାରା ମାଛ, ତା ସହିତ ଚୁଙ୍ଗୁଡ଼ି ବି ଦେଖିବେ ଆପଣ ଏଠି ଅଛି, କଙ୍କଡ଼ା, ଆହୁରି ଅନେକ ସାରା ଭେରାଇଟିର ମାଛ ଆପଣ ଦେଖିବାକୁ ପାଇବେ। ହଁ, ଆପଣ ଭାବନ୍ତୁନି ଯେ ଏ ମାଛ ଟୋଟାଲ୍ ମାନେ ଏ ଡଙ୍ଗାରେ ଏତିକି ଆସିଛି ବୋଲି। ଦେଖନ୍ତୁ ଏ ଜାଲରୁ ବର୍ତ୍ତମାନ ଅଧା କଢ଼ା ହେଇନି ଏତିକି ମାଛ। ଏ ମଉସାମାନେ ଏବେ ବି କାଢ଼ି ଚାଲିଛନ୍ତି ମାଛ। ଦେଖନ୍ତୁ, ତ ଭାବନ୍ତୁ କେତେ ସାରା ମାଛ ସମୁଦ୍ର ଭିତରୁ ଏମାନେ ଆଣିଛନ୍ତି। ତାପରେ ଏଠି ଶଙ୍ଖ ବି ଆପଣ ଦେଖିପାରୁଥିବେ, ଏଇଗୁଡ଼ିକ ସବୁ ଜାଲରେ ଆସିଛି। ଦେଖନ୍ତୁ ଏ ଶଙ୍ଖ, ଏପଟେ ବି ଦେଖାଉଛି ଆପଣଙ୍କୁ ଗୋଟେ କଉଡ଼ି, କଉଡ଼ି, ନାଭି ଶଙ୍ଖ, ଏସବୁ ଦେଖନ୍ତୁ ଏଗୁଡ଼ିକ, ଇଏ ବି ମଧ୍ୟ ସମୁଦ୍ର ଭିତରୁ ଆସିଛି, ଆପଣମାନେ ଦେଖିପାରୁଥିବେ। ତ ଆଉ ଗୋଟେ ଜିନିଷ ଏଠି ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ମାଛ ଦେଖିବା ପାଇଁ ଆଉ କିଣିବା ପାଇଁ କେତେ ସଂଖ୍ୟାରେ ବଙ୍ଗାଳୀ ପର୍ଯ୍ୟଟକ ଏଠାକୁ ଆସିଛନ୍ତି। ଦେଖନ୍ତୁ, ମୁଁ ତ ଏଠି କହିବି ଯଦି ଆପଣ ବି କେବେ ପୁରୀ ଆସୁଛନ୍ତି ତ ସକାଳୁ ନିଶ୍ଚିନ୍ତ ଥରେ ସମୁଦ୍ର କୂଳ ଆସନ୍ତୁ ଏବଂ ଏ ଦୃଶ୍ୟ ଦେଖନ୍ତୁ। ଏ ଦୃଶ୍ୟ ସ୍ୱତନ୍ତ୍ର ନିଆରା ଆଉ ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ଘରକୁ ବି ଆପଣ ଚାହିଁବେ ଏଠୁ ଫ୍ରେଶ୍ ମାଛ ବି ନେଇକି ଯାଇପାରିବେ। ତେବେ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।